तो आज जो आम चैप्टर स्टार्ट करूँ ए कौन अच्छे ना नेचर एंड स्कोप ऑफ मैनेजमेंट एम कौन कौन पढ़ा ना मीनिंग एंड कॉन्सेप्ट ऑफ मैनेजमेंट पढ़ा फीचर्स कैरेक्टरिस्टिक ऑफ मैनेजमेंट इंपोर्टेंस ऑफ मैनेजमेंट ये तीन टा जिनस आम डिटेल से जानवा मैनेजमेंट कौन तार कैरेक्टरिस्टिक कौन इंपोर्टेंट आमर कैरेक्टरिस्टिक आउ इंपोर्टेंट आम मैनेजमेंट रू जानवा। अच्छा तो फर्स्ट ऑफ ऑल हियर इट इज रिटेन दैट ओवरव्यू अबाउट मैनेजमेंट। तो मैनेजमेंट विषय ओवरव्यू अच्छे ओवरव्यू मैंने वन टाइप ऑफ मुझे कहि जमी आम पिक्चर पिक्चर आसवा आगे जमी आम ट्रेलर आसे तो सेमती ओवरव्यू तो आस जानवा। मैनेजमेंट इज एसेंशियल फॉर एवरी टाइप ऑफ ऑर्गेनाइजेशन बोथ बिजनेस एंड नॉन बिजनेस बिग और स्मॉल ऑर्गेनाइजेशन एंड नीडेड मैनेजमेंट टू अचीव देयर गोल्स। तो मैनेजमेंट गोटे एमती जिनस जोटा कि चारिड़े आम दरकार पड़े आम छोटर छोट कम करूँ कि बड़ बड़ कम सबुठे आम मैनेजमेंट आवश्यकता अच्छी जे आम कमी गोटे कम को ठीक से करवा आमर जो डिजायर्ड आउटपुट जोटा आम कम करने पूर्व थाए से आम कमी ठीक से पाइबा तो से विषय आम जानवा मैनेजमेंट। अच्छा तो मैनेजमेंट गोटे एमती जिनस जोटा कि चारिड़े दरकार था इट इज से लिखा है यूनिवर्सल नीडेड ऑफ मैनेजमेंट। मैनेजमेंट कौटी कौटी दरकार हो मैनेजमेंट इज नीडेड इन ऑल टाइप ऑफ ऑर्गेनाइजेशन दैट मे बी ए प्रॉफिट प्रॉफिटेबल ऑर्गेनाइजेशन और नॉन प्रॉफिटेबल ऑर्गेनाइजेशन ऑल साइज ऑफ ऑर्गेनाइजेशन स्मॉल ऑर्गेनाइजेशन हो पारे कि लार्ज ऑर्गेनाइजेशन हो पारे ऑल ऑर्गेनाइजेशन एरिया जमीक डिफरेंट डिफरेंट आम डिपार्टमेंट थाए मैनेजमेंट और कॉर्पोरेट फील्ड जमीक मार्केटिंग रे दरकार एचआर रे अकाउंटिंग इनफॉरमेशन सिस्टम से तो कह जाए ना मार्केटिंग मैनेजमेंट एचआर मैनेजमेंट अकाउंटिंग मैनेजमेंट एंड ऑल लेवल्स ऑफ ऑर्गेनाइजेशन जमीक टॉप लेवल मिडिल लेवल बॉटम लेवल तो चारिड़े मैनेजमेंट दरकार हुए। तो जदि आम इन जनरल कह व्हाट इज मैनेजमेंट मैनेजमेंट गोटे एमती कौन जिनस जोटा कि आम आज यार इंपोर्टेंस एत आम पढ़ा। तो जिते आम छोटे थे आम माइंड रोटे जिनस जो मैंने बड़ बड़ कॉर्पोरेट रे काम करो मैंने मैनेजर अच्छा से ही सब जिन मैनेज करती कि प्रकृत फैक्ट से नुहे आम जो भी कम करूँ जदि आम सिक्वेन्सली जहाँपुर जहाँ हवा दरकार केते कम रिसोर्सेस यूज करते कम टाइम जब आम गोटे कम को ठीक से करें तो आम प्रॉपर मैनेजमेंट कह। अच्छा जब आप मैनेजमेंट सीखार अच्छे तो मुझे आप गोटे कथा कहि इफ यू विल कीप नोटिस और ऑब्जर्व टू योर मदर इफ यू वांट टू लर्न मैनेजमेंट देन जस्ट लर्न फ्रॉम योर मदर बिकॉज योर मदर इज ए गुड मैनेजर। आम घर जो माँ मैंने था से बेस्ट मैनेजर कारण से आप देखिए आम घर कौन असुविधा अच्छी कौन कौन दरकार कौन आसव कौन ना सब से मैनेज करती तो से आम कौन कह जाए ना जब मैनेजर मैंने मैनेजिंग सीखार अच्छी और इफ यू वांट टू बी बेस्ट मैनेजर देन एट फर्स्ट यू लर्न फ्रॉम योर मदर। ओके देन वी विल गो टू द नेक्स्ट। तो आम आसला नेक्स्ट मीनिंग एंड कॉन्सेप्ट ऑफ मैनेजमेंट। अच्छा एज यूजुअल मीनिंग मैनेजमेंट इज व्हाट अ मैनेजर डज मैनेजमेंट आम कह जो गोटे कंपनी गोटे मैनेजर कैर जेकोसी लोक जी गोटे कम को ठीक से करें मैनेजर ठीक अच्छे। सो से कौन कह मैनेजिंग मैनेजमेंट इज व्हाट अ मैनेजर डू ठीक अच्छे। हियर द क्वेश्चन अराइज व्हाट डज अ मैनेजर डू तो क्वेश्चन एटी मत यह आसे मैनेजर कौन कै। अच्छा तो मैनेजर परफर्म्स फाइव फंक्शन प्लानिंग ऑर्गेनाइजिंग स्टाफिंग डायरेक्टिंग कंट्रोलिंग। तो मैनेजर यही सब कम करती प्लानिंग करती ऑर्गेनाइजिंग करती स्टाफिंग करती डायरेक्टिंग करती कंट्रोलिंग करती। तो मुझे या विषय डिटेल्स पढ़ा प्लानिंग ऑर्गेनाइजिंग स्टाफिंग डायरेक्टिंग एंड कंट्रोलिंग आपको आसो तो यागुरु मैं ये कही रखु प्लानिंग जमी धर आम गोटे कह कि सपोज आम गोटे पिकनिक अरेंजमेंट कर फर्स्ट ऑफ ऑल आम प्लान करोटी जावा केबे जीवा केते बेले जीवा केमती जीवा ए सब आम प्लान करू ठीक अच्छे। तो प्लान कला पर आम ऑर्गेनाइजिंग करू ऑर्गेनाइजिंग करू माने आम से कौन कौन सब दरकार आम बस रे जीवा ना ट्रेन रे जीवा कि आम कौन कौन सब खाइबा जिनस नहीं जीवा कौन कौन आम फिस्ट करिया कौन कौन सब आइटम रहइबो तो एगुडा सब आम ऑर्गेनाइज करू तो या पई कौन कौन दरकार से सब आम जो एकत्र माने सब जिनस गुडा जो आनिबा किनिबा से जीवा पई तो से गुडा जो लिस्टिंग करू सेटा आम आनिकी ऑर्गेनाइजिंग करू ठीक अच्छे। देन स्टाफिंग स्टाफिंग मीनस आम से कम जहाँ जहाँ एसाइन करू ठीक अच्छे। जो आम रोषापी गोटे पिला दायित्व देलु जो ट्रांसपोर्ट पर जनक दायित्व देलु तो आम मार्केटिंग जनक आम दायित्व देलु तो ये सब जो कम हुए से गुड़ा हूँ स्टाफिंग। देन डायरेक्टिंग डायरेक्टिंग मैंने भितर जो लीडरशिप नहीं थी और सी समस्त आमर दायित्व दे थे ये कमटा तू करू से कमटा तू करू ये कमटा ये करू तो एमती डिफरेंट डिफरेंट सब दायित्व दिखाई थाए तो जी सी मैंने डायरेक्ट मैंने डायरेक्ट कै समस्त सी हूँ डायरेक्ट डायरेक्टिंग कैर जे से कंपनी आप शुभ डायरेक्टर जी समस्त डायरेक्शन देखा ठीक अच्छे। देन आसला कंट्रोलिंग कंट्रोलिंग मीनस आम जो जो प्लान करते
ସେଇ ଅନୁସାରେ ଆମର ପ୍ରକୃତ କାମଟା ହେଉଛି କି ନାହିଁ ଯିଏ ସେଗୁଡ଼ା ଦେଖିବ, ତ ତାକୁ ସେଇଟା ହେଉଛି କଣ୍ଟ୍ରୋଲିଂ ଅଣ୍ଡର ଅଛୁ। ତ ଏହା ବିଷୟରେ ଆମେ ସବିଶେଷ ମାନେ ବିଶେଷ କରିକି ଆମେ ପୁରା ୱାନ୍ ବାଇ ୱାନ୍ ପଢ଼ିବା ଡିଟେଲ୍ସରେ। ତ ଏତିକି ଖାଲି ମନେ ରଖନ୍ତୁ ଯେ କ'ଣ କ'ଣ ଆମର ଯେଉଁ ମ୍ୟାନେଜମେଣ୍ଟ ଫଙ୍କସନ୍ କାମ ହେଉଛି ନା, ପ୍ଲାନିଂ, ଅର୍ଗାନାଇଜିଂ, ଷ୍ଟାଫିଂ, ଡିରେକ୍ଟିଂ ଆଣ୍ଡ କଣ୍ଟ୍ରୋଲିଂ, ତ ଏତିକି କାମ ମେନ୍ଲି ହୁଏ, ଏହାରି ମଧ୍ୟ ଦେଇ ହୁଏ। ଆଚ୍ଛା, ଦେନ୍ ଆମେ ନେକ୍ସଟ ଜାଣିବା କ'ଣ ନା ଡେଫିନେସନ୍ ଅଫ୍ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟର ବହୁତ ଗୁଡ଼ା ଡେଫିନେସନ୍ ବହୁତ ବହୁତ ଆମର ଯେଉଁ ଏକ୍ସପର୍ଟ ମାନେ ଦେଇଛନ୍ତି ସେତେବେଳେ, ମଡ଼ର୍ଣ୍ଣ ଆଣ୍ଡ ଦ ଟ୍ରାଡ଼ିସନାଲ ଯେଉଁ ଡିଫରେଣ୍ଟ ଏକ୍ସପର୍ଟସ୍ ସେମାନେ ସବୁ ଦେଇଥିଲେ। ତ ତାଙ୍କର ସବୁ ଡେଫିନେସନ୍ ପଢ଼ିବା ଯେ ଆକ୍ଚୁଆଲି ହ୍ୱାଟ୍ ଇଜ୍ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ କ'ଣ? ଆଚ୍ଛା, ମ୍ୟାନେଜମେଣ୍ଟ ଇଜ୍ ଦ ଆର୍ଟ ଅଫ୍ ଗେଟିଂ ଥିଙ୍ଗସ୍ ଡନ୍ ଥ୍ରୁ ଅଦର୍। ମେରି ପାର୍କର ଫଲେଟ୍, ମେରି ପାର୍କର ଫଲେଟ୍ କ'ଣ କହିଲେ ନା, ମ୍ୟାନେଜମେଣ୍ଟ ଇଜ୍ ଆର୍ଟ ଅଫ୍ ଗେଟିଂ ଥିଙ୍ଗସ୍ ଡନ୍ ଥ୍ରୁ ଅଦର୍। ମ୍ୟାନେଜମେଣ୍ଟ ଗୋଟେ ଏମିତିକା ସ୍କିଲ୍ ଯାହାକି ତୁମେ ଅନ୍ୟମାନଙ୍କ ଦ୍ୱାରା କାମଟା କରାଇ ନେବ। ଠିକ୍ ଅଛି, ଯେମିତି ଗୋଟେ ମ୍ୟାନେଜର ସେ କ'ଣ ନିଜେ ଯାଇ ସବୁ କାମ କରନ୍ତି, ସେ କାମ କରନ୍ତି, କିନ୍ତୁ ସେ ଅନ୍ୟମାନଙ୍କ ଦ୍ୱାରା କାମଟା ଠିକ୍ ସେ କରାଇ ନେବା ସ୍କିଲ୍ଟାକୁ ହିଁ ମ୍ୟାନେଜର ବା ମ୍ୟାନେଜମେଣ୍ଟ ସ୍କିଲ୍ କହନ୍ତି। ସେଥିପାଇଁ ଏଠି ଲେଖା ହେଇଛି ମ୍ୟାନେଜମେଣ୍ଟ ଇଜ୍ ଦ ଆର୍ଟ ଅଫ୍ ଗେଟିଂ ଥିଙ୍ଗସ୍ ଡନ୍ ଥ୍ରୁ ଅଦର୍। ସେକେଣ୍ଡ ୱାନ୍ ଇଜ୍ ଟୁ ମ୍ୟାନେଜ୍ ଇଜ୍ ଟୁ ଫୋରକାଷ୍ଟ ଆଣ୍ଡ ପ୍ଲାନ୍ ଆଣ୍ଡ ଟୁ ଅର୍ଗାନାଇଜ୍ ଟୁ କମାଣ୍ଡ ଟୁ କୋଅର୍ଡ଼ିନେଟ୍ ଆଣ୍ଡ ଟୁ କଣ୍ଟ୍ରୋଲ୍। ତ ମ୍ୟାନେଜମେଣ୍ଟ ମାନେ କ'ଣ ନା, ଆମେ ଫ୍ୟୁଚର୍ ଫୋରକାଷ୍ଟ କରିବା ବା ପ୍ଲାନିଂ କରିବାକୁ, ଟୁ ଅର୍ଗାନାଇଜ୍ ସେଗୁଡ଼ିକ ଜିନିଷ ଗୁଡ଼ିକୁ ଯାହା ଯାହା ଆମେ ପ୍ଲାନ୍ କରୁଛେ ସେଇ ଅନୁସାରେ ଆମେ ସେଗୁଡ଼ିକୁ ଏକତ୍ରୀକରଣ କରିବା। ଟୁ କମାଣ୍ଡ ଆମେ ଡିରେକ୍ସନ୍ ଦେବା ଯେ କେମିତି କେମିତି କରିବା, କୋଅର୍ଡ଼ିନେଟ୍ କରିବା ସମସ୍ତ ସମସ୍ତଙ୍କୁ ସାହାଯ୍ୟ କରିବା, ଆଣ୍ଡ ଟୁ କଣ୍ଟ୍ରୋଲ ଏବଂ ଲାଷ୍ଟ ଆମେ ଇଭାଲୁଏଟ୍ କରିବା କି ଆକ୍ଚୁଆଲି ସେ ଜିନିଷଟା ଠିକ୍ସେ ହେଇଛି କି ନାହିଁ, ବା ଆମର ଯେଉଁ ଆମର ଯେଉଁ ଯେମିତି ପ୍ଲାନ୍ ହେଇଥିଲା ସେଇ ଅନୁସାରେ ମାନେ ଆକ୍ଚୁଆଲି କାମଟା ହେଉଛି କି ନାହିଁ ସେଇ ବିଷୟରେ ଆମର ଯେଉଁ କହିବା ସେଇଟାକୁ କ'ଣ କୁହାଯାଉଛି ନା, ମ୍ୟାନେଜମେଣ୍ଟ କୁହାଯାଉଛି। ଏଇଟା କିଏ କହିଥିଲେ ନା, ହେନରି ଫେଲ୍ କହିଥିଲେ, ଯିଏକି ଦେଇଥିଲେ ତାଙ୍କର ଏକ ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ। ଆଚ୍ଛା, ଆମେ ଡିଟେଲରେ ପଢ଼ିବା ତାଙ୍କ ବିଷୟରେ। ଦେନ୍ ଆଉ ଗୋଟେ ଅଛି କ'ଣ ନା, ମ୍ୟାନେଜମେଣ୍ଟ ଇଜ୍ ଦ କୋଅର୍ଡ଼ିନେସନ୍ ଅଫ୍ ଅଲ୍ ରିସୋର୍ସେସ୍ ଥ୍ରୁ ଦ ପ୍ରୋସେସ୍ ଅଫ୍ ପ୍ଲାନିଂ, ଅର୍ଗାନାଇଜିଂ, ଡିରେକ୍ଟିଂ, କଣ୍ଟ୍ରୋଲିଂ, ଅର୍ଡ଼ରିଂ, ଇନ୍ ଅର୍ଡ଼ରିଂ ଟୁ ଆଟେନ୍ ଦ ଷ୍ଟେଟେଡ୍ ଅବଜେକ୍ଟିଭ। ମାନେ ଆମର ଯେଉଁ ଅବଜେକ୍ଟିଭ୍ ଫିକ୍ସ କରାହେଇଥିବ ଦ୍ୱାରା ଯେଉଁ ଆମେ ଆମେ ଏଇ କାମଟା କରିବା ପାଇଁ ଯାଉଛେ, ତ ତା ପାଇଁ ଆମେ ଯେଉଁ ଯେଉଁ ପ୍ରୋସେସ୍ରେ ଯାଉଛେ, ପ୍ରୋସେସ୍ ଅଫ୍ ପ୍ଲାନିଂ, ଅର୍ଗାନାଇଜିଂ, ଡିରେକ୍ଟିଂ, କଣ୍ଟ୍ରୋଲିଂ, ଇନ୍ ଅର୍ଡ଼ର ଟୁ ଷ୍ଟେଟ୍ ଦ ଅବଜେକ୍ଟିଭ, ଯେଉଁ ଅବଜେକ୍ଟିଭ୍ ଆମର ସେଟ୍ କରାହେଇଛି ଆମେ ସେଟା ପାଇବା ପାଇଁ ଯାହା ଯାହା ଆମେ ଯେଉଁ ପ୍ଲାନିଂ ଏଇ ଫାଇଭ୍ ଷ୍ଟେଜ୍ ଦ୍ୱାରା ଆମେ ଯାଉଛେ, ପ୍ଲାନିଂ, ଅର୍ଗାନାଇଜିଂ, ଷ୍ଟାଫିଂ, ଡିରେକ୍ଟିଂ, କଣ୍ଟ୍ରୋଲିଂ, ତ ଦିସ୍ ଇଜ୍ ଦ ମେନ୍ ଫେଜ୍ ଆମେ ୟା ଥ୍ରୋରେ ସବୁ କାମକୁ କରୁଛେ। ଠିକ୍ ଅଛି, ଏଇଟା କିଏ ଦେଇଥିଲେ ନା, ଏଫ୍ ଡବ୍ଲୁ ଟେଲର୍, ହୁ ଇଜ୍ ଅଲ୍ସୋ ନୋନ୍ ଏଜ୍ ଦ ଫାଦର୍ ଅଫ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ। ଆଚ୍ଛା, ଦେନ୍ ଆମେ ଦେଖିବା ଆଉ ଗୋଟେ ଦେଇଛି, ଏକର୍ଡ଼ିଂ ଟୁ ମଡ଼ର୍ଣ୍ଣ ଆପ୍ରୋଚେସ୍ ମ୍ୟାନେଜମେଣ୍ଟ ଇଜ୍ ଦ ଆର୍ଟ ଅଫ୍ ଗେଟିଂ ଥିଙ୍ଗସ୍ ଡନ୍ ୱିଥ୍ ଦ ଏମ୍ ଅଫ୍ ଆଚିଭିଂ ଅର୍ଗାନାଇଜେସନାଲ୍ ଗୋଲ୍ ଇଫେକ୍ଟିଭଲି ଆଣ୍ଡ ଏଫିସିଏଣ୍ଟଲି। ସେ କହୁଛି କ'ଣ ନା, ଏକର୍ଡ଼ିଂ ଟୁ ଦ ମଡ଼ର୍ଣ୍ଣ ଆପ୍ରୋଚ, ଯେଉଁ ମଡ଼ର୍ଣ୍ଣ ଆପ୍ରୋଚ ଅନୁସାରେ ମ୍ୟାନେଜମେଣ୍ଟ କ'ଣ ନା, ମ୍ୟାନେଜମେଣ୍ଟ ଇଜ୍ ଦ ଆର୍ଟ ଅଫ୍ ଗେଟିଂ ଥିଙ୍ଗସ୍ ଡନ୍ ୱିଥ୍ ଦ ଏମ୍ ଅଫ୍ ଆଚିଭିଂ ଅର୍ଗାନାଇଜେସନାଲ୍ ଗୋଲ୍। ତ ଆମେ ଗୋଟେ କାମକୁ ଅନ୍ୟ ଦ୍ୱାରା କରାଇବା ଏବଂ ଅର୍ଗାନାଇଜେସନ୍ ଆମ ଯେଉଁ ଗୋଲ୍ ଥିଲା ତାକୁ ଆମେ ଇଫେକ୍ଟିଭଲି ଆଉ ଏଫିସିଏଣ୍ଟଲି କରିବା। ତ ଇଫେକ୍ଟିଭଲି କ'ଣ ଆଉ ଏଫିସିଏଣ୍ଟଲି କ'ଣ, ତ ଗୋଟେ କାମ ଯଦି ଆମକୁ ଦିଆହେଇଛି ସେଥିରେ କେଉଁଟା ଇଫେକ୍ଟିଭ୍ ଆଉ କେଉଁଟା ଏଫିସିଏଣ୍ଟଲି ତା ବିଷୟରେ ଆମେ ଜାଣିବା ଡିଟେଲ୍ସରେ। ଦେଖ, ଏଇଠି ଲେଖା ହେଇଛି କି ବେସିକ୍ ଡିଫରେନ୍ସ ବିଟୱିନ୍ ଇଫେକ୍ଟିଭନେସ୍ ଆଣ୍ଡ ଏଫିସିଏନ୍ସି, ହ୍ୱାଟ୍ ଇଜ୍ ଇଫେକ୍ଟିଭନେସ୍ ଆଣ୍ଡ ଏଫିସିଏନ୍ସି। ଆଚ୍ଛା, ଇଫେକ୍ଟିଭନେସ୍ ଏଫିସିଏନ୍ସି ମିନିଂ କ'ଣ ନା, ଇଟ୍ ରିଫର୍ସ ଟୁ ଦ କମ୍ପ୍ଲିଟିଂ ଦ ଜବ୍ ଅନ୍ ଦ ଅନ୍ ଟାଇମ୍ ଅନ୍ ମ୍ୟାଟର ହ୍ୱାଟ୍ ଏଭର୍ ଦ କଷ୍ଟ। ଇଫେକ୍ଟିଭନେସ୍ କ'ଣ କହୁଛି ନା, ଆମକୁ ଗୋଟେ ଯଦି କାମ ଦିଆହେଇଛି ଆମେ ସେ କାମଟାକୁ ଯେମିତି ହେଲେ କମ୍ପ୍ଲିଟ୍ କରିବା, ତା ସେଥିରେ ଯେତେ ବି ଖର୍ଚ୍ଚ ଯେତେ ବି ରିସୋର୍ସେସ୍ ଯାଉଛୁ ନା କାହିଁକି, ଆମେ ସେ ବିଷୟରେ ଧ୍ୟାନ ଦେବାନି, କିନ୍ତୁ ଆମକୁ ଯେହେତୁ କାମଟା ଦିଆହେଇଛି ଆମେ ତାକୁ କମ୍ପ୍ଲିଟ୍ କରିବା, ଆମର ଇନ୍ ଟାଇମ୍ ଭିତରେ ଯେତିକି ଟାଇମ୍ ଦିଆହେଇଛି ଆମେ ସେଇ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବାକୁ କ'ଣ କୁହାଯାଉଛି ନା, ଇଫେକ୍ଟିଭନେସ୍ କୁହାଯାଉଛି। ଆଚ୍ଛା, ଏଫିସିଏନ୍ସି କ'ଣ କହୁଛୁ ନା, ଇଟ୍ ରିଫର୍ସ ଟୁ ଦ କମ୍ପ୍ଲିଟିଂ ଦ ଜବ୍ ୱିଥ୍ ମିନିମମ୍ କଷ୍ଟ। ଏଠି କ'ଣ କହୁଛୁ ନା, ଆମେ କାମଟିକୁ କେତେ କମ୍ କଷ୍ଟ ୟୁଜ୍ କରିକି ଆମେ କାମଟା କରିବୁ। ଠିକ୍ ଅଛି, ଅବଜେକ୍ଟିଭ୍ କ'ଣ ଥାଏ, ଟୁ ଆଚିଭ୍ ଦ ରେଜଲ୍ଟ ଅନ୍ ଟାଇମ୍। ଆମର ଇଫେକ୍ଟିଭନେସ୍ରେ କ'ଣ ଥାଏ ନା, ଯେଉଁ କାମ ଆମକୁ ଦିଆହେଇଛି ଆମେ କ'ଣ କରିବା ନା, କେତେ କମ୍ ସମୟ ୟୁଜ୍ କରିକି ଆମେ ସେ କାମଟାକୁ କରିପାରିବା। କିନ୍ତୁ ଏଫିସିଏନ୍ସିରେ କ'ଣ ନା, କଣ୍ଡକ୍ଟ ଦ କଷ୍ଟ ବେନିଫିଟ୍ ଆନାଲାଇସିସ୍, ଆମେ ଏଥିରେ କେତେ କମ୍ ଖର୍ଚ୍ଚ କରି ଆମେ କାମଟିକୁ ପ୍ରପର୍ଲି କରିପାରିବା। ଠିକ୍ ଅଛି, ତ ଦ ମେନ୍ କନ୍କ୍ଲୁଜନ୍ କ'ଣ ଅଛି, ମେନ୍ କନ୍ସିଡ଼ରେସନ୍ କ'ଣ ଅଛି ଇଫେକ୍ଟିଭନେସ୍ ନା, ଏଇଟା ଟାଇମ୍ ପ୍ରତି ଇମ୍ପୋର୍ଟାନ୍ସ, ଇଏ କଷ୍ଟ ପ୍ରତି ଇମ୍ପୋର୍ଟାନ୍ସ, କେତେ କମ୍ ଟାଇମ୍ ଖର୍ଚ୍ଚ କରି କାମଟିକୁ କରିବ, ଆଉ ଏଫିସିଏନ୍ସିରେ କ'ଣ ନା, କେତେ କଷ୍ଟ କମ୍ ଖର୍ଚ୍ଚ କରିକି ଆମେ କେମିତି କାମଟା କରିପାରିବୁ। ଠିକ୍ ଅଛି, ତ ଦିସ୍ ଇଜ୍ ଦ ବେସିକ୍ ଡିଫରେନ୍ସ ବିଟୱିନ୍ ଦ ଇଫେକ୍ଟିଭନେସ୍ ଆଣ୍ଡ ଏଫିସିଏନ୍ସି। ସୋ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବା, ଧର ଯେଉଁ ତୁମକୁ ବାପା ପଠାଇଲେ ଗୋଟେ ଜିନିଷ କିଣିବା ପାଇଁ, ସପୋଜ୍ ଆଳୁ କିଣିବା ପାଇଁ ତୁମକୁ ବଜାରକୁ ପଠାଇଲେ, ତ ଆମେ ଗଲୁ ଆଳୁ କିଣିବା ପାଇଁ, ଆମେ ଯେତିକି ଆମେ ଗଲୁ ଆଳୁ କିଣିଲୁ ପଳେଇ ଆସିଲୁ, ତ ଯେଉଁ ଆମେ ଗଲୁ ଆଳୁ ରେଟ୍ ପଚାରିଲୁ କେତେ ନା, କେଜି 10 ଟଙ୍କା ଅଛି, ଆମେ 10 ଟଙ୍କା ଦେଲୁ ଆଉ ପଳେଇ ଆସିଲୁ, ତ ସେଇଟା କ'ଣ ହେଇଗଲା, ସେଇଟା ହେଉଛୁ ଆମର ଇଫେକ୍ଟିଭନେସ୍ ହେଇଗଲା, ଯେ ଆମକୁ କାମଟା ଦିଆହେଇଥିଲା ବାସ୍ ଆମେ କଲୁ।
କିନ୍ତୁ ଏଫିସିଏନ୍ସି କ'ଣ ନା, ଯଦି ଆମେ ଗଲୁ ସେଠି ଆଳୁ ରେଟ୍ ପଚାରିଲୁ, ଆଳୁ ରେଟ୍ ପଚାରିଲା ପରେ ସେ ଧର ଯେଉଁ 10 ଟଙ୍କା କହୁଛୁ, ଆମେ ତା ସହିତ ବାର୍ଗେନିଂ କରିକି 8 ଟଙ୍କାରେ ଆଳୁ କେଜି ନେଇ ଆସିଲୁ ଏବଂ ଘରେ ପହଞ୍ଚିଗଲୁ। ତ ସେଠି କ'ଣ ହେଉଛି ନା, ଆମେ କମ୍ ରିସୋର୍ସ ୟୁଜ୍ କରିକି ଆମେ ଆମର ସେ କେଜି ଆଳୁ ଆଣିଲୁ, କିନ୍ତୁ କମ୍ ରିସୋର୍ସ ଆମେ 8 ଟଙ୍କା ୟୁଜ୍ କରିକି ବା 8 ଟଙ୍କା ଖର୍ଚ୍ଚ କରିକି ଆମେ ସେ କେଜି ଆଳୁ ପାଇପାରିଲୁ। ତ ସେଇଟା ଦେଖାଯାଉଛି ଯେ ତୁମର ତୁମର ଏଫିସିଏନ୍ସି ଅଛି, ଆଉ ଯଦି ତୁମକୁ ଯାହା କୁହାହେଲା ତୁମେ ଯଦି ସେଇଟା କରିଦେଲ, ତାହେଲେ ତୁମର କ'ଣ ହେଉଛୁ ନା ଇଫେକ୍ଟିଭନେସ୍। ହ୍ୱାଟ୍ ଆର୍ ଦ କ୍ୟାରେକ୍ଟରିଷ୍ଟିକ୍ସ? ଦ ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଇଟ୍ ହାଜ୍ ବିନ୍ ରିଟେନ୍ ହିୟର୍ ଦ୍ୟାଟ୍ ମ୍ୟାନେଜମେଣ୍ଟ ଇଜ୍ ଗୋଲ୍ ଓରିଏଣ୍ଟେଡ଼୍ ପ୍ରୋସେସ୍। ସେ କ'ଣ କହୁଛୁ ନା, ମ୍ୟାନେଜମେଣ୍ଟ ଯେକୌଣସି ଯେତେବେଳେ ଆମେ କୌଣସି କାମ କରୁ, ଆମର ସବୁବେଳେ ଗୋଟେ ଗୋଲ୍ ଥାଏ। ୱିଦାଉଟ୍ ଗୋଲ୍ରେ ମ୍ୟାନେଜମେଣ୍ଟ ଷ୍ଟାର୍ଟ ହୋଇପାରିବ ନାହିଁ। ବା ଆମେ ଗୋଟେ କାମକୁ କରିବା ଆଗରୁ ଫାର୍ଷ୍ଟ ୱି ହାଭ୍ ଅ ସ୍ପେଶାଲ୍ ଡେଷ୍ଟିନେସନ୍, ଆଫ୍ଟର ଦ୍ୟାଟ୍ ୱି ଷ୍ଟାର୍ଟ ଦ୍ୟାଟ୍ ୱାର୍କ। ଦେଖ, ଇଟ୍ ହାଜ୍ ବିନ୍ ରିଟେନ୍ ହିୟର୍ ଦ୍ୟାଟ୍ ମ୍ୟାନେଜମେଣ୍ଟ ଏମ୍ସ ଟୁ ଆଚିଭ୍ ସମ୍ ଡେଫିନାଇଟ୍ ଓର୍ ପ୍ରି ଡିଟର୍ମାଇଣ୍ଡ ଗୋଲ୍। ଆମେ ଯେତେବେଳେ ପ୍ଲାନିଂ କରୁ, ଆମେ କିଛି ଗୋଲ୍ ନହେଲେ କାହିଁକି ପ୍ଲାନ୍ କରୁ? ସପୋଜ୍ ଆମେ ଧର ଯେଉଁ ପିକ୍ନିକ୍ ଯିବୁ, ଆମେ ପିକ୍ନିକ୍ କାହିଁକି ଯିବୁ ନା, ଆମର ଗୋଟେ ଡେଷ୍ଟିନେସନ୍ ଫିକ୍ସ ଥିବ ଯେ ଆମେ ସେଇ ଜାଗାକୁ ପିକ୍ନିକ୍ ଯିବୁ। କ'ଣ ପାଇଁ ଯିବୁ ନା, ଆମ୍ୟୁଜ୍ମେଣ୍ଟ ପାଇଁ ଯିବୁ। ତ ସବୁବେଳେ ଆମର ଗୋଟେ ଗୋଲ୍ ଥିବ, ଗୋଲ୍ ନହେଲେ ଆମେ ପ୍ଲାନିଂ କରିବୁନି। ତ ସେଥିପାଇଁ ମ୍ୟାନେଜମେଣ୍ଟ ଏମ୍ସ ଆଚିଭ୍ ସମ୍ ଡେଫିନାଇଟ୍ ଓର୍ ପ୍ରି ଡିଟର୍ମାଇଣ୍ଡ ଯେଉଁଟାକି ଆଗରୁ ଡିଟର୍ମାଇଣ୍ଡ କରାଯାଇଥିବ ଗୋଲ୍ଟା, ଆଣ୍ଡ ଅଲ୍ ଦ ଏଫର୍ଟ୍ସ ଅଫ୍ ଏ ମ୍ୟାନେଜର୍ସ ୱିଲ୍ ବି ଡିରେକ୍ଟେଡ୍ ଟୁ ରିଚ୍ ଦ ଗୋଲ୍। ତ ମ୍ୟାନେଜମେଣ୍ଟ ଆମେ ଏଇଥିପାଇଁ କରୁ, ଆମେ ଯାହା ବି ପ୍ରି ଡିଟର୍ମାଇଣ୍ଡ ଗୋଲ୍ ଯେଉଁ ଆମେ ସେଟ୍ କରିଥିବୁ, ତ ସେଇ ପ୍ରି ଡିଟର୍ମାଇଣ୍ଡ ଗୋଲ୍ରେ ଆମେ କେମିତି ଏଫିସିଏଣ୍ଟଲି ଆଉ ଇଫେକ୍ଟିଭଲି ପହଞ୍ଚିପାରିବା, ମାନେ ଆମର କାମଟା ବି ହେବ ଏବଂ ବହୁତ କମ୍ ରିସୋର୍ସେସ୍ ଆମେ ୟୁଜ୍ କରିକି କେମିତି ଆମେ କାମଟାକୁ ଠିକ୍ସେ କରିପାରିବା। ଠିକ୍ ଅଛି, ଦେନ୍ ମ୍ୟାନେଜମେଣ୍ଟ ଇଜ୍ ପରଭେସିଭ। ପରଭେସିଭ ମାନେ ଦ ୟୁଜ୍ ଅଫ୍ ମ୍ୟାନେଜମେଣ୍ଟ ଇଜ୍ ଏଭ୍ରିୱେୟାର। ପରଭେସିଭ ମାନେ ଦ ୟୁଜ୍ ଅଫ୍ ମ୍ୟାନେଜମେଣ୍ଟ, ଚାରିଆଡ଼େ ମ୍ୟାନେଜମେଣ୍ଟର ୟୁଜ୍ ଅଛି। ମୁଁ କହିଲି ନା, ତ ଆମେ ସ୍ମଲ୍ ଅର୍ଗାନାଇଜେସନ୍ ହଉ କିମ୍ବା ବଡ଼ ଅର୍ଗାନାଇଜେସନ୍ ହଉ, ଆମେ ଛୋଟ କାମ କରୁ କିମ୍ବା ବଡ଼ କାମ କରୁ, ସବୁଥିରେ ମ୍ୟାନେଜମେଣ୍ଟର ଦରକାର ଅଛି। ସେଥିପାଇଁ ଗୋଟେ ମାନେ କୋଟ୍ ଲେଖା ହେଇଥାଏ, ଯେମିତି ଏଭ୍ରିଥିଙ୍ଗ ମାଇନସ୍ ମ୍ୟାନେଜମେଣ୍ଟ ଇଜ୍ ଜିରୋ। ଯଦି କୌଣସି ବି ଜିନିଷ ବା କାମ ଆମେ କରୁଛେ, ଯଦି ସେଥିରେ ଆମେ ମ୍ୟାନେଜମେଣ୍ଟକୁ ମାଇନସ୍ କରିଦେଉଛେ, ତାହେଲେ ସେ କାମଟା ଜିରୋ ହେଇଯିବ। ଠିକ୍ ଅଛି, ଦେନ୍ ଦ ଥାର୍ଡ଼ ପଏଣ୍ଟ ଇଜ୍ ମ୍ୟାନେଜମେଣ୍ଟ ଇଜ୍ ଏ କଣ୍ଟିନ୍ୟୁଆସ୍ ପ୍ରୋସେସ୍। ମ୍ୟାନେଜମେଣ୍ଟ ଇଜ୍ ଏ କଣ୍ଟିନ୍ୟୁଆସ୍ ଅର୍ ନେଭର୍ ଏଣ୍ଡିଂ ଫଙ୍କସନ୍। ମ୍ୟାନେଜମେଣ୍ଟ ସବୁବେଳେ କଣ୍ଟିନ୍ୟୁଆସ୍ ହେଇକି ଚାଲେ, କେବେ ସରେ ନାହିଁ। ଅଲ୍ ଦ ଫଙ୍କସନ୍ ଅଫ୍ ମ୍ୟାନେଜମେଣ୍ଟ ଆର୍ ପରଫର୍ମ କଣ୍ଟିନ୍ୟୁଆସ୍ଲି। ଏଇଟା ଆମର କଣ୍ଟିନ୍ୟୁ ହେଇକି କାମଟା ସବୁବେଳେ ଚାଲେ। ଠିକ୍ ଅଛି, ମ୍ୟାନେଜମେଣ୍ଟ ଇଜ୍ ଏ ଗ୍ରୁପ୍ ଆକ୍ଟିଭିଟିଜ୍। ତ ମ୍ୟାନେଜମେଣ୍ଟ କେବଳ ସିଙ୍ଗିଲ୍ ଆକ୍ଟିଭିଟି ମଧ୍ୟ, କିନ୍ତୁ ଏଇଟା ଗୋଟେ ଗ୍ରୁପ୍ରେ ପରଫର୍ମ କରାଯାଇଥାଏ। ଆମେ ସବୁ ସିଙ୍ଗିଲ୍ ମାନେ ଗୋଟେ ଗୋଟେ ଜଣକୁ ତ ସିଙ୍ଗିଲ୍ ଆସାଇନମେଣ୍ଟ ଦିଆଯାଇଥାଏ, କିନ୍ତୁ ଯେତେବେଳେ ଆମେ ଗୋଲ୍ ଆଟେନମେଣ୍ଟ କରୁ, ସେତେବେଳେ ଆମେ ଗ୍ରୁପ୍ ହେଇକି, ଯେତେବେଳେ ଆମର ଗ୍ରୁପ୍ ଏଫର୍ଟ୍ସ ମିଶିବ, ସେତେବେଳେ ଆମେ ଗ୍ରୁପ୍ ଗୋଲ୍ ଆଚିଭ୍ କରୁ। ମ୍ୟାନେଜମେଣ୍ଟ ରିଫର୍ସ ଟୁ ଦ ଗ୍ରୁପ୍ ଅଫ୍ ପରଫର୍ମସ୍ ଇନଭଲ୍ଭ ଇନ୍ ଦ ମ୍ୟାନେଜରିଆଲ୍ ଆକ୍ଟିଭିଟିଜ୍। ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ସ ଆର୍ ଆସାଇନ୍ ଡିଫରେଣ୍ଟ ଆକ୍ଟିଭିଟିଜ୍। ପ୍ରତ୍ୟେକ ଇଣ୍ଡିଭିଜୁଆଲ୍କୁ ଡିଫରେଣ୍ଟ ଡିଫରେଣ୍ଟ ଆସାଇନମେଣ୍ଟ ଦିଆହେଇଥିବ, ଆଣ୍ଡ ଦେ ପରଫର୍ମ ଦେୟାର ରୋଲ୍। ଏବଂ ସେମାନେ ତାଙ୍କର ଯେଉଁ ଇଣ୍ଡିଭିଜୁଆଲ୍ ଆକ୍ଟିଭିଟିଜ୍ ଯେଉଁ କାମ ଦିଆହେଇଥିବ, ସେମାନେ ତାକୁ ଠିକ୍ସେ ଆମର ପରଫର୍ମ କରନ୍ତି, ଯାହାଫଳରେ ଆମର ଯେଉଁ ଗ୍ରୁପ୍ ଗୋଲ୍ ବା ଯେଉଁଟା ଆମର ପ୍ରି ଡିଟର୍ମାଇଣ୍ଡ ଗୋଲ୍ ସେଟ୍ କରାହେଇଥିବ, ତ ସେଇଟା ଆମେ ଇଫେକ୍ଟିଭଲି ଆଉ ଏଫିସିଏନ୍ସିଲି ଆମେ ସେଠି ପହଞ୍ଚି ପାରିବୁ, ବା ଆମେ ଆମର ଡିଜାୟର୍ଡ଼ ଆଉଟପୁଟ୍ ପାଇପାରିବୁ। ଠିକ୍ ଅଛି, ଦେନ୍ ନେକ୍ସଟ, ମ୍ୟାନେଜମେଣ୍ଟ ଇଜ୍ ଏ ଡାଇନାମିକ୍ ଫଙ୍କସନ୍। ଡାଇନାମିକ୍ ଫଙ୍କସନ୍ ମିନ୍ସ ଚେଞ୍ଜିଂ ଫଙ୍କସନ୍। ଷ୍ଟାଟିକ୍ ମିନ୍ସ କନଷ୍ଟାଣ୍ଟ, ଆଣ୍ଡ ଡାଇନାମିକ୍ ମିନ୍ସ ଚେଞ୍ଜିଂ। ମାନେ ଏକର୍ଡ଼ିଂ ଟୁ ଦ ସିଚୁଏସନ୍ ୱି ହାଭ୍ ଟୁ ଚେଞ୍ଜ ଦ ପ୍ଲାନ୍, ସୋ ଦ୍ୟାଟ୍ ଇଜ୍ କଲ୍ ଦ ଡାଇନାମିକ୍ ସିଚୁଏସନ୍। ଲେଟ୍ ଅସ୍ ରିଡ୍ ହିୟର୍ ହ୍ୱାଟ୍ ହାଜ୍ ବିନ୍ ରିଟନ୍ ହିୟର୍। ମ୍ୟାନେଜମେଣ୍ଟ ଇଜ୍ ଏ ଡାଇନାମିକ୍ ଆକ୍ଟିଭିଟିଜ୍ ଏଜ୍ ଇଟ୍ ହାଜ୍ ଟୁ ଆଡ଼ଜଷ୍ଟ ଏକର୍ଡ଼ିଂ ଟୁ ଦ ରେଗୁଲାରଲି ଚେଞ୍ଜିଂ ଏନ୍ଭାରମେଣ୍ଟ। ଯେମିତି ଆମର ଏନ୍ଭାରମେଣ୍ଟ ଫ୍ଲେକ୍ସିବୁଲ୍ ଅଛି, ତା ସହିତ ମଧ୍ୟ ଆମେ ଫ୍ଲେକ୍ସିବୁଲ୍ ହୋଇକି ଯଦି ଆମେ ଆମର ପ୍ଲାନ୍ ଚେଞ୍ଜ କରିବା ଏବଂ ଆମେ ସେଇ ଅନୁସାରେ ପ୍ରି ଡିଟର୍ମାଇଣ୍ଡ ଅର୍ଗାନାଇଜ୍ କରିବା, କଣ୍ଟ୍ରୋଲିଂ କରିବା ଏକର୍ଡ଼ିଂ ଟୁ ଦ କମିଂ ସିଚୁଏସନ୍। ଇଫ୍ ଧର ଯେଉଁ ଆମେ ଗୋଟେ ପ୍ଲାନ୍ ଏ ବନେଇଦେଇଛୁ, ଆଉ ଯଦି ଗୋଟେ ସେମିତି ସିଚୁଏସନ୍ ଆସିଲା ଯେଉଁଟାକି ପ୍ଲାନ୍ ଏ କାମ କଲାନି, ତ ଆମେ ଫେଲିଅର୍ ହେଇଯିବୁ ନା। ଆମେ ସବୁବେଳେ ପ୍ରି ଡିଟର୍ମାଇଣ୍ଡ ପ୍ଲାନ୍ ବା ପ୍ଲାନ୍ ବି ମଧ୍ୟ ଆମ ପାଖରେ ଥିବା ଦରକାର। ଯଦି ଏଇ ମାନେ ଏଇ ଏନ୍ଭାରମେଣ୍ଟରେ ଏଇଟା ହେଇପାରୁନୁ, ତ ଆମେ ଗୋଟେ ପ୍ଲାନ୍ ବି ଅନୁସାରେ କାମ କରିବା। ତ ସେଇଥିପାଇଁ କୁହାହେଉଛି ଏଇଟା ସବୁବେଳେ ଚେଞ୍ଜିଂ, ଆଣ୍ଡ ମ୍ୟାନେଜମେଣ୍ଟ ଇଜ୍ ଅଲୱେଜ୍ ଏ ଡାଇନାମିକ୍ ପ୍ରୋସେସ୍। ଓକେ, ଦେନ୍ ଦ ସିକ୍ସ ପଏଣ୍ଟ ଇଟ୍ ଇଜ୍ ରିଟେନ୍ ହିୟର୍ ଦ୍ୟାଟ୍ ମ୍ୟାନେଜମେଣ୍ଟ ଇଜ୍ ଇନ୍ଟାଞ୍ଜିବୁଲ୍। ମ୍ୟାନେଜମେଣ୍ଟ କ'ଣ ନା, ଇନ୍ଟାଞ୍ଜିବୁଲ୍, ଆମେ ତାକୁ ଛୁଇଁପାରିବା ନାହିଁ। ଟାଞ୍ଜିବୁଲ୍ ମିନ୍ସ ଯାହାକୁ ଆମେ ଟଚ୍ କରିପାରିବା, ଫିଲ୍ କରିପାରୁଥିବା, କିନ୍ତୁ ଇନ୍ଟାଞ୍ଜିବୁଲ୍ ମିନ୍ ଯାହାକୁ ଆମେ ଟଚ୍ କିମ୍ବା ଫିଲ୍ କରିପାରୁନଥିବା, ସରି ଟଚ୍ କରିପାରୁନଥିବା କିନ୍ତୁ ଫିଲ୍ କରିପାରୁଥିବା। ଇଟ୍ କ୍ୟାନ୍ ବି ଫେଲ୍ଟ ଇନ୍ ଦ ଫର୍ମସ୍ ଅଫ୍ ରେଜଲ୍ଟ ବଟ୍ କ୍ୟାନ୍ ବି ଶୋନ୍। ଆମେ ଯେତେବେଳେ ଗୋଟେ ଆମର ଯେକୌଣସି ଗୋଟେ ଆମର ଯେଉଁ ଗୋଲ୍ ବନାଉଛେ, ପ୍ଲାନ୍ ବନାଉଛେ, ଆମେ ସେଠି ପହଞ୍ଚି ଯାଉଛେ ଏବଂ ସେଇଟା ଜାଣିଛୁ କେତେବେଳେ ନା, ଆମେ ଯେତେବେଳେ ସେଇ ଜାଗାରେ ପହଞ୍ଚି ପାରୁଛେ। କିନ୍ତୁ ଯେତେବେଳେ ଆମେ କାମ କରୁଛେ, ତ ଆମେ ଯେଉଁ ମ୍ୟାନେଜମେଣ୍ଟ ଯେଉଁ ପ୍ରୋସେସ୍ରେ ଆମେ ଯେଉଁ କାମ କରୁଛେ, ଯେ ଆମେ ସବୁ ଷ୍ଟେପ୍ ୱାଇଜ୍ କାମ କରୁଛେ, ତ ସେଇଟା ଆମେ କ'ଣ କରୁଛେ ନା, ଆମେ ସେଇଟାକୁ ଓନ୍ଲି ଫିଲ୍ କରୁଛେ ଯେ ହଁ, କାମ ଇଫେକ୍ଟିଭଲି ହେଉଛି ଏବଂ ଯେତେବେଳେ ଆମେ ରେଜଲ୍ଟ ଆଚିଭ୍ କରୁଛେ, ସେତେବେଳେ ଆମେ ଜାଣିପାରୁଛେ। ସେଥିପାଇଁ ଏଇଟାକୁ କ'ଣ କୁହାଯାଉଛି ନା, ଇଟ୍ ଇଜ୍ ଇନ୍ ଇଣ୍ଟାଞ୍ଜିବୁଲ୍
ମ୍ୟାନେଜମେଣ୍ଟ ଇଜ୍ ଇଣ୍ଟାଞ୍ଜିବୁଲ୍, ସେଥିପାଇଁ କୁହାହେଉଛି କି ମ୍ୟାନେଜମେଣ୍ଟ ଇଜ୍ ଇଣ୍ଟାଞ୍ଜିବୁଲ୍, ଠିକ୍ ଅଛି। ଦେନ୍ ଦ ସେଭେନ୍ ପଏଣ୍ଟ, ମ୍ୟାନେଜମେଣ୍ଟ ଇଜ୍ ଏ କମ୍ପୋଜିଟ୍ ଫଙ୍କସନ୍। ସେ କହୁଛି ମ୍ୟାନେଜମେଣ୍ଟ ଗୋଟେ ସିଙ୍ଗଲ୍ ଫଙ୍କସନ୍ ନୁହେଁ, ଏଇଟା ଗୋଟେ ବହୁତ ଗୁଡ଼ା ସିଙ୍ଗଲ୍ ଫଙ୍କସନ୍ କମ୍ବାଇନ୍ ହେଇକି ଯେହେତୁ ମ୍ୟାନେଜମେଣ୍ଟ ହୁଏ, ତେଣୁ ଏଇଟାକୁ କ'ଣ କୁହାହେଉଛି ନା ମ୍ୟାନେଜମେଣ୍ଟ ଇଜ୍ ଏ କମ୍ପୋଜିଟ୍ ଫଙ୍କସନ୍। ସୋ ହ୍ୱାଟ୍ ହେଜ୍ ବିନ୍ ରିଟର୍ନ ହିୟର୍, ଲେଟର୍ସ ରିଡ୍। ମ୍ୟାନେଜମେଣ୍ଟ ଇଜ୍ ଏ କମ୍ପୋଜିଟ୍ ପ୍ରୋସେସ୍ ଅଫ୍ ନମ୍ବର୍ ଅଫ୍ ଫଙ୍କସନ୍, ବହୁତ ଗୁଡ଼ା ଫଙ୍କସନ୍ ଯେତେବେଳେ ମିଶିବ ସେତେବେଳେ ଆମେ କ'ଣ କରୁଛେ ନା ତାକୁ ମ୍ୟାନେଜମେଣ୍ଟ କହୁଛେ, ଠିକ୍ ଅଛି। କ'ଣ କ'ଣ ଫଙ୍କସନ୍ ସବୁ ଆମେ କହିଛେ ଆଗରୁ, ସୋ ଦି ମ୍ୟାନେଜରିଆଲ୍ ଫଙ୍କସନ୍ସ ଆର୍ ପ୍ଲାନିଂ, ଅର୍ଗାନାଇଜିଂ, ଷ୍ଟାଫିଂ, ଡିରେକ୍ଟିଂ, କଣ୍ଟ୍ରୋଲିଂ, ଆଣ୍ଡ ଅଲ୍ ଦ ଫଙ୍କସନ୍ ଆର୍ ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଇଣ୍ଟରଲିଙ୍କ ଟୁ ଇଚ୍ ଅଦର। ସବୁ ଫଙ୍କସନ୍ ଇଣ୍ଡିପେଣ୍ଡେଣ୍ଟ, ଯେମିତିକି ପ୍ଲାନିଂ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫଙ୍କସନ୍, ପ୍ଲାନିଂ, ଅର୍ଗାନାଇଜିଂ, କଣ୍ଟ୍ରୋଲିଂ, ଆମର କୋଅର୍ଡିନେଟିଂ, ଷ୍ଟାଫିଂ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିପେଣ୍ଡେଣ୍ଟ ଫଙ୍କସନ୍, କିନ୍ତୁ ତାଙ୍କ ଭିତରେ ଇଣ୍ଟରଲିଙ୍କ ହେଲେ ଯାଇକି ପ୍ରପର୍ ମ୍ୟାନେଜମେଣ୍ଟ ହେବ, ଠିକ୍ ଅଛି। ସେଥିପାଇଁ କୁହାହେଉଛି ଯେ ମ୍ୟାନେଜମେଣ୍ଟ ଇଜ୍ ଏ କମ୍ପୋଜିଟ୍ ଫଙ୍କସନ୍, ନଟ୍ ଏ ସିଙ୍ଗଲ୍ ଫଙ୍କସନ୍। ଆଚ୍ଛା, ଦେନ୍ ଦ ଲାଷ୍ଟ, ମ୍ୟାନେଜମେଣ୍ଟ ଇଜ୍ ମଲ୍ଟି ଡାଇମେନ୍ସନାଲ। ଡାଇମେନ୍ସନାଲ ମିନ୍ ଡିଫରେଣ୍ଟ ଡିଫରେଣ୍ଟ ଡାଇରେକ୍ସନ୍ ମ୍ୟାନେଜମେଣ୍ଟର ଥିବ। ଆଚ୍ଛା, କ'ଣ କ'ଣ ସବୁ ଡାଇରେକ୍ସନ୍ ଦେଖିବା। ମ୍ୟାନେଜମେଣ୍ଟ କନ୍ସିଷ୍ଟ ଅଫ୍ ନମ୍ବର୍ ଅଫ୍ ଆକ୍ଟିଭିଟିଜ୍ ସଚ୍ ଏଜ୍ ମ୍ୟାନେଜମେଣ୍ଟ ଅଫ୍ ୱାର୍କ। ଆମେ ଯେତେବେଳେ କାମ କରୁଛେ ତ ତା'ର ଡିଫରେଣ୍ଟ ଡାଇମେନ୍ସନ୍ ଅଛି। ଫାର୍ଷ୍ଟ ଡାଇମେନ୍ସନ୍ ମ୍ୟାନେଜମେଣ୍ଟ ଅଫ୍ ୱାର୍କ, ମ୍ୟାନେଜମେଣ୍ଟ ଅଫ୍ ପିପୁଲ୍ ଆଣ୍ଡ ମ୍ୟାନେଜମେଣ୍ଟ ଅଫ୍ ଅପରେସନ୍। ସେ କହୁଛି କ'ଣ ନା ମ୍ୟାନେଜମେଣ୍ଟ ଅଫ୍ ୱାର୍କ, ମ୍ୟାନେଜମେଣ୍ଟ ଅଫ୍ ପିପୁଲ୍ ଆଣ୍ଡ ମ୍ୟାନେଜମେଣ୍ଟ ଅଫ୍ ଅପରେସନ୍। ସୋ ଏଇ ଯେଉଁ ଡିଫରେଣ୍ଟ ଡାଇମେନ୍ସନ୍, ଡାଇମେନ୍ସନ୍ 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 ଯେଉଁଟା ଆମେ କହିବା, ତିନିଟା ତା'ର ଡିରେକ୍ସନ୍ ବା ଦିଗ। ତ କ'ଣ କ'ଣ ଅଛି ନା, ଗୋଟେ ହେଉଛି ମ୍ୟାନେଜମେଣ୍ଟ ଅଫ୍ ୱାର୍କ, ମ୍ୟାନେଜମେଣ୍ଟ ଅଫ୍ ପିପୁଲ୍, ମ୍ୟାନେଜମେଣ୍ଟ ଅଫ୍ ଅପରେସନ୍, ଠିକ୍ ଅଛି। ତ ସେଇଟାକୁ ଆମେ ଡାଇମେନ୍ସନ୍ ବୋଲି କହୁ, ତ ଡିଫରେଣ୍ଟ ଡାଇମେନ୍ସନ୍। ତ ଆମେ ମ୍ୟାନେଜମେଣ୍ଟରେ କ'ଣ, ଲୋକମାନଙ୍କୁ ଆମର କାମକୁ ମ୍ୟାନେଜ୍ କରୁ, ଠିକ୍ ଅଛି, ଲୋକମାନଙ୍କୁ ମ୍ୟାନେଜ୍ କରୁ, ଏବଂ ଆମର ଯେଉଁ ଅପରେସନ୍ ଯେଉଁ ଯେଉଁ ଅପରେସନ୍ କରୁଛେ ଆମେ ଅପରେସନ୍କୁ ମଧ୍ୟ ମ୍ୟାନେଜମେଣ୍ଟ କରୁ। ଆଚ୍ଛା, ଦେନ୍ ଦ ଲାଷ୍ଟ ପାର୍ଟ ଅଫ୍ ଦିସ୍, ଦ୍ୟାଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଅଫ୍ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଯେଉଁ ଆମେ କରୁଛେ ତା'ର ଇମ୍ପୋର୍ଟାନ୍ସ କ'ଣ? ଆଚ୍ଛା, ମ୍ୟାନେଜମେଣ୍ଟ ହେଲ୍ପସ୍ ଇନ୍ ଆଚିଭିଂ ଦ ଗ୍ରୁପ୍ ଗୋଲ୍। ଆମେ ଯେଉଁ କାମ କରୁଛେ, ଆମେ ଯେଉଁ ଗ୍ରୁପ୍ରେ ଯେଉଁ କୌଣସି କାମ କରୁଛେ, ତା'ର ଯେଉଁ ଗ୍ରୁପ୍ ଗୋଲ୍ ଆଚିଭ୍ କରିବା ପାଇଁ, ଆମେ କହିଥିଲେ ନା ମ୍ୟାନେଜମେଣ୍ଟ ଇଜ୍ ହେଲ୍ପସ୍ ଆସ୍ ଟୁ ଆଚିଭ୍ ଗ୍ରୁପ୍ ଗୋଲ୍। ଆମେ ସିଙ୍ଗଲ୍ ଗ୍ରୁପ୍ ମାନେ ଗୋଲ୍ ତ ଆଚିଭ୍ କରୁଛେ, କିନ୍ତୁ ଆମେ ଗ୍ରୁପ୍ ଗୋଲ୍ ମଧ୍ୟ ଆଚିଭ୍ କରୁଛେ, ତେଣୁ ସେଇଟା ଆମକୁ ହେଲ୍ପ କରେ ଗୋଟେ ଗ୍ରୁପ୍ ହେଇକି ଗୋଟେ କାମ କରିବା ପାଇଁ, ଏବଂ ଗୋଟେ ଜାଗାରେ ଆମକୁ ପହଞ୍ଚିବା ପାଇଁ, ବା ଯେଉଁ ଡିଜାୟର୍ଡ ଆଉଟପୁଟ୍ ବା ପ୍ରି ଡିଟରମାଇଣ୍ଡ ଗୋଲ୍ ଯେଉଁଟା ସେଟ୍ କରାଯାଇଥିବ ଆମେ ପହଞ୍ଚିବା ପାଇଁ ଆମକୁ ହେଲ୍ପ କରେ। ମ୍ୟାନେଜମେଣ୍ଟ ଇନକ୍ରିଜିଂ ଏଫିସିଏନ୍ସି। ଦେଖ, ଯେତେବେଳେ ଆମେ ଏକା କାମ କରୁ, ସୋ ଆମ ସାଥିରେ କେହି ମାନେ ଆମ ସହିତ କେହି କମ୍ପିଟିଟର୍ ନଥାନ୍ତି, ତ ସେତେବେଳେ ଆମେ ତ ଏତେ ଏନ୍ଥୁଜିଆଷ୍ଟିକ୍ ଆଉ ଏନର୍ଜେଟିକ୍ ହେଇକି ଆମେ କାମ କରୁନୁ। ତ ଯେତେବେଳେ ଆମେ ଗୋଟେ ଗ୍ରୁପ୍ରେ କାମ କରୁ, ଡିଫରେଣ୍ଟ ଡିଫରେଣ୍ଟ ଆସାଇନମେଣ୍ଟ ଆମକୁ ସବମିଟ୍ କରାହୋଇଥାଏ, ତ ସେତେବେଳେ ଆମେ କ'ଣ ନା ଗୋଟେ କମ୍ପିଟେଟିଭନେସ୍ ଆମ ଭିତରକୁ ଆସେ। ତ ସେଇଥିପାଇଁ ଆମେ କ'ଣ କରୁ ନା ଗୋଟେ ସେଇଟା ଆମ ଭିତରେ ଯେଉଁ ଏଫିସିଏନ୍ସିଟାକୁ ବଢ଼େଇ ଦିଏ, ଯେ ଆମେ କେମିତି ଦ ବେଷ୍ଟ ପଟେନ୍ସିଆଲ ଆମ ଭିତରେ ଯାହା ଯାହା ହିଡ଼ନ୍ କ୍ୟାପାବିଲିଟିଜ୍ ଅଛି, ଆମେ ସବୁକୁ ୟୁଟିଲାଇଜ୍ କରିକି କାମଟାକୁ ବେଷ୍ଟ ୱେରେ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ, ଠିକ୍ ଅଛି। ମ୍ୟାନେଜମେଣ୍ଟ କ୍ରିଏଟ୍ ଏ ଡାଇନାମିକ୍ ଅର୍ଗାନାଇଜେସନ୍। ମ୍ୟାନେଜମେଣ୍ଟ କ'ଣ କରେ ନା ଗୋଟେ ଡାଇନାମିକ୍ ଅର୍ଗାନାଇଜେସନ୍ କ୍ରିଏଟ୍ କରେ, ଯେଉଁଥିରେ କି ଆମେ କ'ଣ, ସମସ୍ତେ ଅଲ୍ ଆର୍ ଫ୍ଲେକ୍ସିବଲ୍ ଆଣ୍ଡ ହ୍ୟାଭ୍ ଦ କ୍ୟାପାବିଲିଟି ଡୁ ଡିଫରେଣ୍ଟ କାଇଣ୍ଡ ଅଫ୍ ୱାର୍କ, ନଟ୍ ଓନ୍ଲି ଅନ୍ଭେଷ୍ଟେଡ୍ ଅନ୍ ସିଙ୍ଗଲ୍ ୱାର୍କ, ବଟ୍ ଦେ ହ୍ୟାଭ୍ ଦ ଡିଫରେଣ୍ଟ କାଇଣ୍ଡ ଅଫ୍ ମିନ୍ସ କ୍ୟାପାସିଟି ଟୁ ଆଚିଭ୍ ଦ୍ୟାଟ୍ ଗ୍ରୁପ୍ ଗୋଲ୍। ସୋ ସେଥିପାଇଁ କୁହାହେଉଛି ଡାଇନାମିକ୍ ଅର୍ଗାନାଇଜେସନ୍। ଡାଇନାମିକ୍ ଅର୍ଗାନାଇଜେସନ୍ ମିନ୍ସ ଚେଞ୍ଜିଂ ଅର୍ଗାନାଇଜେସନ୍ ଏଟ୍ ହ୍ୱାଟ୍ ଏଭର୍ ଦ ସିଚୁଏସନ୍ ମେ ବି, ୱି ଆର୍ ରେଡ଼ି ଟୁ ଆଡପ୍ଟ ଦ ସିଚୁଏସନ୍ ଆଣ୍ଡ ୱି ୱିଲ୍ ଆଚିଭ୍ ଦ ଗ୍ରୁପ୍ ଗୋଲ୍ ଅର୍ ଦ ଅର୍ଗାନାଇଜେସନାଲ୍ ଗୋଲ୍, ଠିକ୍ ଅଛି। ଦେନ୍ ଦ ଫୋର୍ଥ ୱାନ୍, ମ୍ୟାନେଜମେଣ୍ଟ ହେଲ୍ପସ୍ ଇନ୍ ଆଚିଭିଂ ପର୍ସନାଲ୍ ଗୋଲ୍। ଆଚ୍ଛା, ଯେତେବେଳେ ଆମେ ଗୋଟେ ଗ୍ରୁପ୍ ଗୋଲ୍ ଆଚିଭ୍ କରୁଛେ ବା ଅର୍ଗାନାଇଜେସନାଲ୍ ଗୋଲ୍ ଆଚିଭ୍ କରୁଛେ, ସୋ ସେଇଟା କେମିତି ହେବ? ସେଇଟା ଯେତେବେଳେ ଆମର ପର୍ସନାଲ୍ ତ କିଛି ଆମ କାମକୁ ଆମକୁ ଯେଉଁ ପର୍ସନାଲି କିଛି ଆମକୁ ଆସାଇନମେଣ୍ଟ ଦିଆହେଇଥିବ, ଯେଉଁଟାକି ପର୍ସନାଲି ଧର ଯେଉଁ ଜଣେ ହେଉଛୁ ଆକାଉଣ୍ଟିଂରେ ଅଛି, ଜଣେ ମ୍ୟାନେଜମେଣ୍ଟରେ ଅଛି, ଜଣେ ଆମର ଏଚ୍ଆର୍ରେ ଅଛି, ତ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ୱାର୍କ କଲା ପରେ ଗୋଟେ ଅର୍ଗାନାଇଜେସନ୍ର କାମଟା ଫୁଲଫିଲ୍ ହେଉଛୁ। ତ ସେମିତି ସିଙ୍ଗଲ୍ ଆମେ ଯେତେବେଳେ ଗ୍ରୁପ୍ ଗୋଲ୍ ଆଚିଭ୍ ହେଉଛୁ, ସେତେବେଳେ ଆମର ପର୍ସନାଲ୍ ଗୋଲ୍ ମଧ୍ୟ ମାନେ ଆଚିଭ୍ ହେଉଛୁ। ତ ସେଇଥିପାଇଁ କ'ଣ କହୁଛି ନା ମ୍ୟାନେଜମେଣ୍ଟ ହେଲ୍ପସ୍ ଇନ୍ ଆଚିଭିଂ ପର୍ସନାଲ୍ ଗୋଲ୍। ଆଚ୍ଛା, ଫିଫ୍ଥ ପଏଣ୍ଟ କ'ଣ, ମ୍ୟାନେଜମେଣ୍ଟ ହେଲ୍ପସ୍ ଇନ୍ ଦ ଡେଭଲପମେଣ୍ଟ ଅଫ୍ ସୋସାଇଟି। ମ୍ୟାନେଜମେଣ୍ଟ କ'ଣ କରେ ନା ସୋସାଇଟିର ଡେଭଲପମେଣ୍ଟ ପାଇଁ ମଧ୍ୟ କାମ କରେ। ମ୍ୟାନେଜମେଣ୍ଟ ଖାଲି କେବଳ କର୍ପୋରେଟ୍ ପାଇଁ ନୁହେଁ, ମୁଁ କହିଥିଲି ନା ମ୍ୟାନେଜମେଣ୍ଟ ଚାରିଆଡ଼େ ଅଛି, ଏବଂ ଏଇଟା ଆମେ ଠିକ୍ ଯଦି କାମ କରିବା, ଆମର ବହୁତ କେତେ ଲେସ୍ ଆମେ ୟୁଟିଲାଇଜେସନ୍ କରିବା, ଯେମିତିକି ୱାଟର୍ ମ୍ୟାନେଜମେଣ୍ଟ, ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟସ୍ ଆମେ ଆମର ଯେଉଁ ସୋସାଇଟିରେ ହେଉଛି, ତ ସେଗୁଡ଼ାକ କେମିତି ନା କେତେ କମ୍ ରିସୋର୍ସେସ୍ ଆମେ ୟୁଜ୍ କରିକି ଆଉ କେତେ କମ୍ ଆମର ଟାଇମ୍ରେ ଆମେ ସେଗୁଡ଼ାକୁ ଇଫେକ୍ଟିଭଲି ଦ ବେଷ୍ଟ ୱେରେ ଆମେ କରିପାରିବା, ତ ସେଇଟା କ'ଣ ହେଉଛି ନା ଆମ ସୋସାଇଟିକୁ ଗୋଟେ ବହୁତ ବଡ଼ ହେଲ୍ପ ହୁଏ, ଠିକ୍ ଅଛି। ତ ସେଇଥିପାଇଁ କ'ଣ କୁହାହେଉଛି ନା ମ୍ୟାନେଜମେଣ୍ଟ ହେଲ୍ପସ୍ ଇନ୍ ଡେଭଲପମେଣ୍ଟ ଅଫ୍ ଦ ସୋସାଇଟି। ଓକେ, ଦେନ୍ ମ୍ୟାନେଜମେଣ୍ଟ ବ୍ରିଙ୍ଗସ୍ ହାର୍ମୋନି ଇନ୍ ଦ ୱାର୍କ। ମ୍ୟାନେଜମେଣ୍ଟ କ'ଣ କରେ ନା ଆମର ଯେଉଁ କାମରେ ହାର୍ମୋନି ଆଣେ, ହାର୍ମୋନି ମାନେ ଏକତ୍ରୀକରଣ। ତ ଆମେ ଯେତେବେଳେ ଗୋଟେ କାମ କରୁ ମିଶିକି, ତ ସେତେବେଳେ ଆମ ଭିତରେ କ'ଣ ଆସେ ନା ଏଜ୍ ଏ ଗ୍ରୁପ୍ ସ୍ପିରିଟ୍, ମିନ୍ ୱାର୍କିଂ ଏଜ୍ ୱାନ୍।
तो ସେତେବେଳେ ଆମେ ଯେତେ ଗୋଟେ ଗୋଲ୍ ପ୍ରତି କାମ କରୁ ସମସ୍ତଙ୍କର ଆମର କଣ୍ଟ୍ରିବ୍ୟୁସନ୍ ଥାଏ ଗୋଲ୍ ପ୍ରତି, ତ ସେତେବେଳେ କ'ଣ କରେ ନା ଆମର କ'ଣ ହୁଏ ନା ଆମର ଯେଉଁ ହାରମୋନି ବା ଆମର ଯେଉଁ ଏକତା ଯେଉଁ ଆମର ବଢ଼େ, ଯେମିତି କୁହନ୍ତି ନା ୟୁନିଟି ଇଜ୍ ପାୱାର, ତ ସେ ଯେଉଁ ୟୁନିଟନେସ୍ ଏଜ୍ ଏ ଅର୍ଗାନାଇଜେସନ୍ ଓର ଏଜ୍ ଏ ଫ୍ୟାମିଲି ଓର ଏଜ୍ ଏ ଫ୍ରେଣ୍ଡସ୍ ସର୍କିଲ୍, ଯଦି ଆମେ କୌଣସି ବି କାମ କରୁଛୁ ତ ସେଇଟା କ'ଣ କରେ ନା ଆମ ଭିତରେ ମ୍ୟାନେଜମେଣ୍ଟ କ'ଣ କରେ ନା ହାରମୋନିଟା ବଢ଼େଇଦେ ବା ୟୁନିଟି ଯେଉଁଟା ବଢ଼େଇ ଦିଏ। ଠିକ୍ ଅଛି, ତ ଏଇଟା ହେଉଛି ତିନିଟା ଆମେ ପଢ଼େଇଦେଲେ। तो जदि किसी असुविधा थी कि बुझार प्रॉब्लम हो तो किसी सजेसन जब आप देखें चाहते मो पढ़े जो कौन मो मिस्टेक करुच्छ कि किसी अपडेटेड सजेसन जोटा कि मुझे इम्प्रूव करी आपण मैंने कमेंट सेक्शन में दिवत और पढ़ी निश्चय मध्य ट्राए करी से गुड़ाक सब इम्प्रूवमेंट करने। ओके, थैंक यू फॉर टुडे, वेरी सून आई विल कम विथ अ डिफरेंट टॉपिक्स विथ मैनेजमेंट। ओके।